ଆଜ୍ଞା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ପ୍ରେସ୍ ମିଟ୍ ଆଜି ଦିଲ୍ଲୀରେ କରିଥିଲେ ଯେ ଓବିସି ସଂରକ୍ଷଣ ନେଇକି ସବୁ ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ଅଛି, କାହିଁକି ତାକୁ କାର୍ଯ୍ୟକାରୀ କରା? ପ୍ରକୃତରେ ଧର୍ମେନ୍ଦ୍ର ଯେଉଁଟା କହିଛି ଠିକ୍ କହିଛନ୍ତି, ସେ ମନ୍ତ୍ରୀ ହିସାବରେ ହୁଅନ୍ତୁ ବା ଆମର ଓବିସି ଲୋକ ହିସାବରେ ଯାହା କହି ଠିକ୍ କହିଛନ୍ତି। ଆଉ ତୁମେ 27% ଆମକୁ କାହିଁକି ପାଠ ପଢ଼ିଲା ବେଳେ ଆଡ଼ମିଶନ ଦେବନି? ସମସ୍ତଙ୍କ କୋଟା ଅଛି, ଓବିସି ଜାତି ଏବେ ହେଲୁ ମେନ୍ ଚାଷୀ, ଚାଷ କରୁଛନ୍ତି ଓବିସି ବାଲା ମେଜରିଟି 90%। ଏ ଦେଶକୁ ଚଳଉଛୁ ଆମେ, ତୁମକୁ ଖାଦ୍ୟ ଯୋଗାଉଛୁ ଆମେ, ତୁମେ ବଞ୍ଚିଛ ଆମ ପାଇଁ, ଓବିସି ଭାଇମାନଙ୍କ ପାଇଁ ରହିବା ଦରକାର ଆଡ଼ମିଶନରେ। ଅନ୍ୟମାନଙ୍କୁ ଦେଇଛ, ଆମକୁ କାହିଁ ଦେବନି? କ'ଣ ପାଇଁ ଆମକୁ ଦେବନି?